ଚାଟ୍ ତିଆରି କରୁଛ ନା? ହଁ ଏଟା ନାଁଟା ଟିକେ କହିବ ତ? ତ୍ରିନାଥ ପ୍ରଧାନ ତ୍ରିନାଥ ପ୍ରଧାନ ନାଇଁ? ଆଜ୍ଞା ଏଟା କେତେ ବର୍ଷ ଆଣି ଦୋକାନ କଲେଣି? 22 ବର୍ଷ ପଡ଼ିଲା 22 ବର୍ଷ। ଚାଟ୍ଟା ବହୁତ ଲୋକ ବହୁତ ଭିଡ଼ ଲାଗୁଛନ୍ତି। ସବୁ ଚାଟ୍ କେମିତି ତିଆରି ହେଉଛି ଟିକେ ଆମକୁ ତ ଚାଟ୍ ଖାଇ ଦେବେ ତ ତିଆରି କରି। 20 ଟଙ୍କା। ଫୁଲ୍ ନା ହାଫ୍ ପ୍ଲେଟ୍? ହାଫ୍ ପ୍ଲେଟ୍ 20 ଟଙ୍କା ହିଁ ଚାଲେ। ମିଡ଼ିୟମ୍ ସାଇଜ୍ ସେଇଟା ପୁରା ହଁ ଆଠଟା ହଁ ହଁ କୁହ ରାଗ ଦେବେନି? ହଁ ସଲିମ ଭାଇ କୋଉଠି ଅଛ? କାଲି ସକାଳେ ଆସ। ରାଗ ଦେବେ ନାଇଁ? 20 ଟଙ୍କା ହବ କି ଆଜ୍ଞା? ଏଇଟା 20 ଟଙ୍କା ହଁ ଆଜ୍ଞା ଟିକେ ରାଗ ଦେଇନଥା ଆପଣ ରାଗ ହ୍ୟାଲୋ ଯେତେ ଆସିପାରିବେ କି ନା? ମୁଁ ଖାଇଦେଇଥିଲି। ଭୋରଠୁ ଫୋନପେରେ ଯାଇଛେ ନାହିଁ ଯଦି ନାଇଁ ଆସିପାରିବେ ତ ସକାଳୁ ପଳେଇ ଆସିବେ ଭୋର ସକାଳୁ କାଲକେ ଫୋନପେଟା ଚାଲିଆ 24 ଘଣ୍ଟା ଭିତରେ ଚାଲୁ। ଏଇଟା କୋଉଠି ସେଉଟା ପଡୁଛି କାଲି ଆସିପାରିବେ ହେଲେ ମୁଇଁ ତ ପଳେଇ ଆସିଛି ନା ଆଉ ଆଜି ଆସିବେ ହେଲେ ଆଇ ଏଇଟା କଣ ଏଇଟା? ଏଇଟା ମୋଟା ଚିକେନ ଆମର ଘର ଦେଖିଛେ ନା? ଆମର ଘର ଦେଖିଛେ ନା? ବିନା ତ ପହଞ୍ଚିଛେ ଆମର ଘର ଦେଖିଛେ ନା? ଦେଖ ଆସିବେ ଲୋକ ନହେଲେ କାଲି ଭୋରରୁ ପଳେଇ ଏପଟେ ଦିଟା ଖାଇବେ। ଟୋଟାଲ 5 ଚାରିଟା 8ଟା